ଦଳିଦେଲା ଦନ୍ତା। ରାତିରେ ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଚାଷୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବତିଶୁଆ ପଞ୍ଚାୟତ ବତିଶୁଆ ଶ୍ରୀରାମପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ବତିଶୁଆ ଶ୍ରୀରାମପୁର ଗାଁର ଅନାଦି ହାଣ୍ଡିଆରୀ ଗାଁ ଲୋକଙ୍କ ସହ ବିଲକୁ ଧାନ ଜଗିବାକୁ ଯାଇଥିଲେ। ତେବେ ଏହି ସମୟରେ 17ରୁ 18 ହାତୀପଲ ବିଲରେ ପଶି ଧାନ ଖାଉଥିଲେ। ଏହାପରେ ଗ୍ରାମବାସୀ ହାତୀପଲକୁ ଘଡ଼ାଇବାକୁ ଉଦ୍ୟମ କରିଥିଲେ, ତେବେ ହାତୀ ଦଳିଦେବାରୁ ଚାଷୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।